ନମସ୍କାର, ମୁଁ ଆପଣଙ୍କର ପ୍ରିୟ ମନୁ ସାର୍ ଆଉ ଏକ ନୂତନ ଏପିସୋଡରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆପଣ ପଡିଯିବେ ବୋଲି ଧୋକା ମିଳିନଥାଏ। ଧୋକାରୁ କିଛି ଶିଖିଯିବା ପାଇଁ ଆପଣଙ୍କୁ ଧୋକା ମିଳିଥାଏ। ତେଣୁ ଜୀବନରେ ଏକା ଚାଲନ୍ତୁ, ନିଜକୁ ମଜବୁତ ବନାନ୍ତୁ। କିଏ କହିପାରିବ, ଆପଣଙ୍କ ସହିତ ଯିଏ ଆଜି ଅଛି, ସେ କାଲି ଆପଣଙ୍କୁ ଛାଡି ନଯିବ? ଆପଣଙ୍କ ଜୀବନ କାଳ ଭିତରେ ଆପଣ ବହୁତ ସମ୍ପର୍କ ଲୋକମାନଙ୍କ ସହିତ ଚାଲୁଛନ୍ତି, ଆପଣ ବହୁତ ଲୋକଙ୍କ ସହିତ ସୁଖ ଦୁଃଖ ବାଣ୍ଟୁଛନ୍ତି। କିନ୍ତୁ ଆପଣ କେବେ କହିପାରିବେ, ସେଇ ନିଜର ନିଜକୁ ଭଲ ପାଉଥିବା ବୋଲି ମଣିଷଟେ ଆପଣଙ୍କୁ ଛାଡି ନଯିବ? ତେଣୁ ଆପଣ ଆଉ ଗୋଟେ ଉଦାହରଣ ଆପଣ ଜାଣିପାରିବେ। ଆପଣ ନିଜ ଶରୀର ଯେତେ ଯତ୍ନ ରଖିଛନ୍ତି, ନିଜ ଶରୀରକୁ ଏତେ ଯତ୍ନ ରଖିଛନ୍ତି, ସେ ଶରୀର ନିଜର ନୁହେଁ, ସେ ଶରୀର ବି ନିଜକୁ ଛାଡି ଦଉଛି। ତାହେଲେ ଆମେ ଅନ୍ୟମାନଙ୍କ ଉପରେ କେତେ ଭରସା କରିବା? ତେଣୁ ନିଜକୁ ମଜବୁତ ବନାନ୍ତୁ, ନିଜେ ଗୋଡରେ ଠିଆ ହୁଅନ୍ତୁ ଆଉ ଏକଲା ଚାଲିବାକୁ ଚେଷ୍ଟା କରନ୍ତୁ। ଜୀବନରେ ନିଶ୍ଚିତ ସକ୍ସେସ ହେବେ। ଧନ୍ୟବାଦ।